ସ୍ତ୍ରୀ, ଭଉଣୀ, ଭାଉଜ, ପ୍ରେମିକା, ଝିଅ, ବୋହୂ, ମା, ମାଉସୀ, ଖୁଡ଼ି, ବଡ଼ବୋଉ, ଶାଶୁ, ଆଈ, ଜେଜେମା ଠାରୁ ଆରମ୍ଭ କରି ସଭାନେତ୍ରୀ, ରାଜନେତ୍ରୀ ଏବଂ ଅଭିନେତ୍ରୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ନାରୀ। ଏ ନାରୀ ଆମକୁ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କଥାରେ ବା କାର୍ଯ୍ୟରେ କେଉଁଠି ନା କେଉଁଠି ସଜାଡ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଦର୍ଶକ ବନ୍ଧୁ, ରାମାୟଣର ମୁଖ୍ୟ ଖଳନାୟିକା ମାତା କୈକେୟୀ କଥା ଥରେ ଭାବନ୍ତୁ ତ। ସେ ବି ନିଜ ପୁତ୍ରର ଭଲ ବା ମଙ୍ଗଳ ଚିନ୍ତା କରିଥିଲେ। ପୁଅ ଭରତ ରାଜା ହେଉ, ରାମ 14 ବର୍ଷ ବନବାସ ଯାଉ, ଯଦି ରାମ ରାଜା ହେଉଛି, ତାହେଲେ ମୋ ପୁତ୍ର କେବେ ରାଜସିଂହାସନ ଅଳଙ୍କୃତ କରିପାରିବ ନାହିଁ। ଜନ୍ମଦାତ୍ରୀ ମା କେବେ ସବୁ ପୁତ୍ରଙ୍କ ମଙ୍ଗଳ ଚାହିଁ ନଥାନ୍ତି। ତେଣୁ ସେ ରାମଙ୍କ ଅପେକ୍ଷା ନିଜ ପୁତ୍ରର ସୁଖ ଚାହିଁଥିଲେ। ହେଲେ ଏ ସମାଜ ତାଙ୍କ ଭଲ ପାଇବାକୁ ଭୁଲ ଅର୍ଥରେ ବୁଝିଲା। ଦର୍ଶକ ବନ୍ଧୁ, କୈକେୟୀ ଏକଦା ରାଜା ଦଶରଥଙ୍କୁ ଏକ ଅଚିହ୍ନା ବ୍ୟାଧିରୁ ସେବା ଯତ୍ନ କରି ସୁସ୍ଥ କରିଥିଲେ। ଏହି ସେବାରେ ସନ୍ତୁଷ୍ଟ ହୋଇ ରାଜା ଦଶରଥ ତାଙ୍କୁ ଦୁଇଟି ବର ମାଗ ବୋଲି କହିଥିଲେ। ଏହା ଶୁଣି କୈକେୟୀ ତାଙ୍କୁ କହିଥିଲେ, "ଏହି ବର ମୁଁ ଅବଶ୍ୟ ନେବି, ହେଲେ ସମୟ ଆସିଲେ।" ମନ୍ଥରା ରାମ ରାଜା ହେବା କଥା କୈକେୟୀଙ୍କୁ କହି ତାଙ୍କ ନିଜ ପୁତ୍ରର ଅମଙ୍ଗଳ ହେବା କହିବାରୁ କୈକେୟୀ ସେଇଦିନ ବର ଦୁଇଟି ରାଜା ଦଶରଥଙ୍କୁ ମାଗି ନେଇଥିଲେ। ତେଣୁ ରାମଚନ୍ଦ୍ରଙ୍କ ବନବାସ ଯିବାରେ ଏବଂ ପିତୃସତ୍ୟ ପାଳନ କରିବାରେ କୈକେୟୀ ଏବଂ ମନ୍ଥରାଙ୍କର ଯେଉଁ ଭୂମିକା ରହିଛି, ତାହା ମା ଦୃଷ୍ଟିରେ ଦେଖିଲେ ନିନ୍ଦନୀୟ ନୁହେଁ କି ଘୃଣାର କଥା ନୁହେଁ। ତେଣୁ ଏଇଭଳି ନାରୀ ସବୁବେଳେ ପୂଜ୍ୟା, ତାଙ୍କୁ ସମ୍ମାନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।